ପରିବେଶ ଦିବସରେ ଜୈବିକ ଚାଷକୁ ମୋଦିଙ୍କ ଗୁରୁତ୍ୱ। ମାଟିର ଉର୍ବରତା ବଢ଼ିଲେ ସୁନାର ଫସଲ ଉତ୍ପାଦନ ହେବ। 2030 ନୁହେଁ 2025 ସୁଦ୍ଧା ପେଟ୍ରୋଲରେ 20% ଇଥାନଲ ସମିଶ୍ରଣ ଲକ୍ଷ୍ୟ ଧାର୍ଯ୍ୟ। 11ଟି କ୍ଷେତ୍ରରେ ପୁନଃବ୍ୟବହାର ଦ୍ୱାରା ଉତ୍ସଗୁଡ଼ିକର ଉତ୍ତମ ବ୍ୟବହାର କରାଯାଇ ପାରିବ। ଦେଶରେ ଇଥାନଲ ଉତ୍ପାଦନ ଓ ବିତରଣ ପାଇଁ ପୁଣେରେ E100 ପାଇଲଟ ପ୍ରୋଜେକ୍ଟର ଶୁଭାରମ୍ଭ। ବିଶ୍ୱ ପରିବେଶ ଦିବସ ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ବିଭିନ୍ନ ରାଜ୍ୟର ଚାଷୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚାଷୀ କିପରି ଜୈବିକ ପଦ୍ଧତିରେ ଚାଷ କାମ କରିବେ ସେ ନେଇ ପରାମର୍ଶ ଦେଇଛନ୍ତି। ଏହାସହ ଚାଷ କାମରେ ଲାଗିଥିବା ମହିଳା ଚାଷୀଙ୍କୁ ପ୍ରଶଂସା କରିଛନ୍ତି। ସେହିଭଳି ବିଶ୍ୱ ପରିବେଶ ଦିବସରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ଦେଶରେ ଇଥାନଲର ଉତ୍ପାଦନ ଓ ବିତରଣ ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2025 ସୁଦ୍ଧା ପେଟ୍ରୋଲରେ 20% ଇଥାନଲ ସମିଶ୍ରଣର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2014 ଯାଏଁ ଇଥାନଲ ମିଶ୍ରଣ ମାତ୍ର 1.5% ଥିଲା, ଏବେ ଏହା 8.5%ରେ ପହଞ୍ଚିଛି। 2013-14 ଦେଶ 38 କୋଟି ଲିଟର ଇଥାନଲ କିଣିଥିଲା, ଏବେ ଏହା ବଢ଼ି 320 କୋଟି ଲିଟରରେ ପହଞ୍ଚିଛି। ଇଥାନଲ କ୍ରୟରେ 8 ଗୁଣ ବୃଦ୍ଧିର ଏକ ବଡ଼ ଅଂଶ ଦେଶର ଆଖୁ ଚାଷୀଙ୍କୁ ଉପକୃତ କରିଛି। ହମାରେ ଗନ୍ନା କିସାନଙ୍କୁ ଇସେ ବହୁତ ଲାଭ ହୁଆ ହେ। ବର୍ଷ 2025 ତକ ଜବ ପେଟ୍ରୋଲ ମେ 20% ଇଥେନଲ ବ୍ଲେଣ୍ଡିଂ ହୋନେ ଲଗେଗି ତ ଆପ ଅନ୍ଦାଜ ଲଗା ସକତେ ହେଁ କି କିସାନୋଁ କୋ କିତନୀ ବଡ଼ି ମାତ୍ରା ମେ ଅଏଲ କମ୍ପାନିଓ ସେ ସିଧେ ପୈସେ ମିଲେଙ୍ଗେ। ଭିଡିଓ କନଫରେନ୍ସିଂ ଜରିଆରେ ପୁଣେର 3ଟି ସ୍ଥାନରେ ଇଥାନଲ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ E100 ବିତରଣ ଷ୍ଟେସନର ପାଇଲଟ ପ୍ରୋଜେକ୍ଟର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। କି ଆଜ ଇଥେନଲ କା ଜୋ ନୟା ନିର୍ଣ୍ଣୟ କରେଙ୍ଗେ ଓ ବହୁତ ହି ପ୍ରେରଣାଦାୟୀ ହୋଗା, ଐତିହାସିକ ହୋଗା। ଔର ଇଲେକ୍ଟ୍ରିକାଲ କାର କୋ ବି ବଢ଼ାବା ଦିଆ ଯା ରହା ହୈ, ଇଲେକ୍ଟ୍ରିକାଲ ବାହନୋଁ କୋ ବଢ଼ାବା ଦିଆ ଯା ରହା ହୈ। ସୋଲାର ଏନର୍ଜି ହୋ, ୱିଣ୍ଡ ଏନର୍ଜି ହୋ, ବାୟୋଫୁଏଲ୍ସ ହୋ, ବାୟୋଗ୍ୟାସ ହୋ, ଏଥାନଲ ହୋ ୟା ଜୈବ ଖେତି ହୋ, ୟେ ସାରା ବିଷୟ ମେ କରତେ କରତେ ଆଜ ହମ ଭାରତ ମେ ଉର୍ଜା ଖେତି ଇସ ପ୍ରକାର କି ଏକ ଇନିସିଏଟିଭ ଲିଏ ହେ। ସାୟଦ ବିଶ୍ୱ ମେ ଇସ ପ୍ରକାର କି ମଡେଲ ଆନେ ବାଲେ ଦିନୋ ମେ ବିଶ୍ୱ କୋ ପ୍ରେରିତ କରେଗା। ପରିବେଶ ସୁରକ୍ଷା ପ୍ରସଙ୍ଗରେ ଏବେ ସାରା ବିଶ୍ୱରେ ଭାରତ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଭାରତକୁ ବିଶ୍ୱ ଲିଡର ଭାବେ ଦେଖିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।